मैंने आज सकाल आरंभ हो आज संडे हो तो आज आम रनिंग हेनी तो आज आम चलला मईंदा जाए तो आज रज झील मान रज पुआ मान तो किसी नुहे तो छाड़ू से कथा जा चलिक मईंदा तो पुणी देखा फाइनाली पहुँच जाइए मईंदार सांग पान दुकान एटा बाप झील बस पान भांगुं धूप लगे माछ बस खेची देनु देखु छुआटी डोली लगाउछन् आज रज खेलिबे ना डोली खेलिबे सका रज हो जाइए तो बाबा भाई गोटे पान देले आमको तो आम मईंदार चल चल की जाऊँ घर को आर रज अलरेडी हो तो जावा घर को कौन कहे खाइबा दबू कहे कौन बनाई अटकाला गौरा गले खाइबा देवे गुपचुप सका शाला पत्र खोली जीवन से कौन एंट्री सच्ची मोदी आसियो भांग मिसई दे हस्तुन सरीगला तो जाऊँ घर को गौरा पड़ेगा घर को आम घर को आज पिठा पिठी नहीं कि आमर जेजे मरचंदी आमर किसी हेनी से आमको दवाई आम खाइबा बिमी ड्रेस किए आनचे दीदी दीदी कौन मंडा पिठा दीटा आनचु तो दे कहू दीटा कौन हम घर 8 जन परिवार ओहो यहाँ कार दी घर जाए कह कहू पिठा हेनी जो दब भल कि दियो है घरे पहुँच जाइए बाहर जोड़ी जा गाधा गाधा सारिद पुणी देखा फाइनाली बाघ आसी जाइए आम गहण बाघ होना होना फाइनाली काम सरीगला खिया पिया सरीगला टिफिन रेडी सत्य आस लेट हम तो आम आगे जा तो आज रज फिर भी रजर भी ड्यूटी जावाक पड़ो कारण आम लेबर लोक जावाक पड़ो पुणी देखा पहुँची जाइए आम कर्मक्षेत्र में सत्य भाई आसनी लेट करके आसो पहुँची जाइए शोरूम रे सत्य भाई आसनी हटात आसनी गोटे कस्टमर थे स्कीम देली तो आसनी रजन राजा पकड़ पवन भाई पूरा फ्रेश हो गई टोटाल भल लगे तो देखा आसी जाइए शोरूम भितर को भाई गोटे लाइट मारे अंधार बाबा भाई पेंट ना ये कौन ओहो पूरा चिकी चिकी ओना टे मत ओना साबे बाबा यार भी रज ये नुआ भाई तो अलरेडी रज रज करे तो हम ना पुणी रज भाया रज कहीं ना काली 25 खेल है जीतीगला इंडिया बाड़ा शुभम 50 ये
ଆମେ ଆମେ ଇଏକୁ ଇଏ କରୁନାହାନ୍ତି ନାଇଁ କି ଆମେ ପର୍ବପର୍ବାଣୀ କି ସମ୍ମାନ ଦେଉନାହାନ୍ତି। ଦୁନିଆ ସେଇଠି ଅଛି, ସବୁ ସେଇଠି ଅଛି, ମଣିଷ ନା କହୁଛନ୍ତି କ'ଣ ଝିଅମାନଙ୍କର ରଜ ପୁଅମାନଙ୍କର ନୁହଁ? ଝିଅମାନଙ୍କର ରଜ ଝିଅମାନଙ୍କର ରଜ ଯେ ଚନ୍ଦନ ବିଷୟ ଦେଖିବ ରଜର ରାଜା କମେଡ଼ିଆନ୍ଟା ଦେଖିବ ବୁଝିପାରିବ ଝିଅମାନେ ରଜର ରାଜା ଦେଖିଲେ କମେଡ଼ିଆନ୍ଟା ରଜର ରାଜା। ଏଇଟା ପୁଅମାନଙ୍କର ରଜ ନୁହଁ ଝିଅମାନଙ୍କର ରଜ ଖାଲି? ଆମର କ'ଣ କିଛି ଆମର କିଛି ପର୍ବ ଅଛି ନା କିଛି ଅଛି ଆମର ବକରୀ ଅଛି ବକରୀଦ ଅଛି ଆମର କିଛି ନାହିଁ। ଝିଅ ପିଲାଙ୍କର ଦେଖ କୂଳ ଭାଇ ଶୋଇଥିଲେ ଭାଉଜ କଲ୍ କରୁଛନ୍ତି କ'ଣ ହେଇଛି କ'ଣ ନାହିଁ ଦେହ କ'ଣ ଖରାପ କି କ'ଣ ଆଜି ରଜର ରାଜା ହେଉଛନ୍ତି ଏ ଭାଇ ଯେ କଟନ ଟି ସାର୍ଟ ପିନ୍ଧୁଛନ୍ତି। ଖାଲି ମୁକୁଟ ନିଦ ଲାଗୁଛି କ'ଣ ବରଯାତ୍ରୀ ଯାଇଥିଲୁ କାଲି ତ ଭାଇଙ୍କ ନିଦ ଲାଗୁଛି ଭାଉଜ ତାଙ୍କୁ କଲ୍ କରିକି ମାନେ ଉଠେଇବାକୁ ଚେଷ୍ଟା କରୁଛନ୍ତି। ମାନେ ତମେ କ'ଣ ଶୋଇଛ ମାନେ ଆଖି ବୁଝିକି ଫୋନ୍ରେ କଥା କେମିତି ଦେଉଛ ମାନେ କ'ଣ କହିବୁ ଭାଉଜକୁ କହିବୁ ଭାଉଜ କ'ଣ ମାନେ ଗୋଟେ ସ୍ତ୍ରୀର ଅସ୍ତିତ୍ୱ ତୁ ଜାଣିଛୁ ତ ଏମିତି କଥାବାର୍ତ୍ତା କରୁଛୁ। ତୁ ଖୁସିରେ ରହୁଛୁ ତା ଖୁସିରେ ରଖେଇ ନା ଖୁସିରେ ରହୁଛୁ ନା କାହା ଖୁସିରେ ରଖିଦେଉଛୁ ପୁରା କପାଳ ପୋଡ଼ି ସାରିଲୁଣି ତୁ କ'ଣ କ'ଣ କହିବେ କ'ଣ ଆଜି ରଜ ନେଇକି ଦୀପଦ କୁହନ୍ତୁ ରଜରେ କ'ଣ ଆମେ ଟିକେ ଉନ୍ନତି କରିପାରିଥାନ୍ତି ସୋରୁମ୍ରେ। ଆମର କ'ଣ ଅଛି ଝିଅ ପିଲାଙ୍କର ସବୁ ରଜ ଆଉ ଆମେ ଆମର କିଛି ନାହିଁ ଆମର କେବଳ ତେଜପୁତ୍ର ଆମର 200 ଟଙ୍କା ହେଲେ ରଜ ହେଇଛି इतना भी सच बोलना नहीं है 200 ଟଙ୍କା ହେଲେ ଆମର ରଜ ହେଇଛି ବଢ଼ିଆ ରଜ ହବ ରିମ୍ ଜିମ୍ ରଜ ଶୋଇ ପଇ ଲାଗି ଭାଇ ଭାଇ ସିପୁ ଭାଇ ଭାଇ ଉଠୁ ରଜରେ କ'ଣ କରିବୁ ଓଇ ଏକୁଟିଆ ଏକୁଟିଆ ସେତିକି ହେଇଗଲା କହ ଟିକେ ରଜରେ ଆଜି କ'ଣ କହ କ'ଣ କହିବି ହେଲା କହିମି କାହାକୁ ଶୁଣିବ କି ଯିଏ ନ ଶୁଣିବ ଆମ ସତ୍ୟ ଭାଇ ଆଜି ତ ବାହାରିଲୁ ଏବେ ହ୍ୟାଲୋ ମାଛ ଝାଲ ଆଣିବା ଲାଗି ସତ୍ୟ ଖାଇବନି ସାଧା କହିଲା ରବିବାର ଅଛି ଟିକେ ମାଛ ଖାଇବାକୁ ଇଚ୍ଛା ହେଉଛି ମାଛ ଝାଲ ନେଇ ଆସେ ଆଉ ଅଣ୍ଡା ସିଝା ଦିଟା ନେଇ ଆସିବୁ ଖାଇବା ତ ଯିବା ମାଛ ଝାଲ ନେଇକି ଆସିବା ସତ୍ୟ ଭାଇ ପାଇଁ ଖାଇବା ଘରୁ ଟିଫିନ୍ ଆସିଛି ଶ୍ରୀରାମ ସୁରଜା ଭିଡ଼ିଓ କଲ୍ କରିବି ତାକି ଗାଇସ୍ ମାନଙ୍କୁ କହି ଖାଇବା ରେଡି ହେଇଛି ଆମର ଆଜି ପିଠା ପିଠି ରଜ ପାଇଁ ପିଠା ଇଏ ଅଣ୍ଡା ଭାଇର ମାଛ ଘୁଗୁନି ପୋଟଳ ଆଳୁ ତରକାରୀ ଭାଇର ପଖାଳ ଭାତ ଖାଇଦବା ତ ଖାଇଲା ପରେ ଦେଖା ହବ। ଏବେ ସରିଯାଇଛି ଫାଇନାଲି ମୁଁ ବଇଛି ଫାଇନାଲି ମନରେ ଆଜି କରି ମୁଁ ଗୀତ ଗାଇବି ମୋ ରିଲ୍ସ ଭିଡ଼ିଓ କରିବା ରଜକୁ ସେଲିବ୍ରେଟ୍ କରୁଛି ଆମ ବୁଲୁ ଭାଇ ସୋରୁମ୍ରେ ଗୀତ ତ ଫାଇନାଲି ଅର୍ଜେଣ୍ଟରେ ବାହାରିବାକୁ ପଡ଼ିଲା ଯିବା ବିଞ୍ଛାରକୁ ଟିକେ କାମ ଅଛି ତ ସେପଟେ ସେପଟେ ଘରକୁ ଯିବା ସତ୍ୟ ଭାଇ ପଛରେ ଆସିବ ତ ଦେଖା ହବ। ଆଳୁ କେତେ ଅଧ କିଲୋ ଚାରିଟା ଦିନ ବେଳେ ଫାଇନାଲି ଫେରିଲା ବେଳେ ବର୍ଷା ପ୍ରବଳ ହେଲା ଆଉ ମାମୁନି ଧନିଆ ପାଇଁ ସାଧା ମସଲା ଆଉ ମାଆର ଚାଉଳ ବିରି ନେଇକି ମନ୍ଦିର ଯିବା ଘରକୁ। ଫାଇନାଲି ଆସି ଘରେ ପହଞ୍ଚିଲା ତ ଆସିଲା ବେଳେ ବର୍ଷା ହେଲା ଟିକେ ଓଦା ହେଇଗଲୁ ତ
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସରେ। ରହିଲେ ଜୟ ଜଗନ୍ନାଥ।